ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦେଖିବା କାଳିଆ ଯୋଜନାରେ ଯଦି ଆପଣଙ୍କର ନାଁରେ ଲିଷ୍ଟରେ ନାଁ ନଥିବ, କିମ୍ବା ଯେଉଁ ମୁଖ୍ୟମନ୍ତ୍ରୀଙ୍କର ନୂଆ ଘୋଷଣା ହେଇଛି କାଳିଆ ଯୋଜନାରେ 1000 ଟଙ୍କା ଲେଖାଏଁ ମିଳିବ ଯଦି ଲିଷ୍ଟରେ ନାଁ ଅଛେ, କିନ୍ତୁ କିପରି ଆପଣ ପାଇବେ, ତେଣୁ ଜଲ୍ଦି ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। ପ୍ରଥମେ ଆମେ ମାରିବା କାଳିଆ ଯୋଜନା ନ୍ୟୁ ଲିଷ୍ଟ। ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ ବକ୍ସରେ ବି ଦେଇଦେବି ଲିଙ୍କ୍ଟି, ଆପଣ ସେଥିରୁ ଆପଣ ପାଇପାରିବେ। ଦେଖନ୍ତୁ କିପରି ଆପଣ ପ୍ରଥମେ ଏପରି ହୋମ୍ ପେଜ୍ଟି ଷ୍ଟାର୍ଟ ହେଇଯିବ, ଆପଣ କିପରି ପ୍ରଥମେ ଏହାକୁ ପାଇବେ। ପ୍ରଥମେ ତ ଗୁଗୁଲ୍ କ୍ରୋମ୍ ଯଦି ମୋବାଇଲ୍ରେ ଖୋଲୁଛନ୍ତି, ତାହେଲେ ଆପଣ ଯିବେ ଯେଉଁ ରାଇଟ୍ ସାଇଡ଼୍ରେ ଡେସ୍କଟପ୍ ମୋଡ଼୍ ଅଛି, ଏଇ ଡେସ୍କଟପ୍ ମୋଡ଼୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏହିପରି ପେଜ୍ ଗୋଟେ ଓପନ୍ ହେବ। ଏହିପରି ପେଜ୍ ଓପନ୍ ହେଲା ପରେ କାଇଣ୍ଡଲି କ୍ଲିକ୍ ୟର୍ ଲେଖିଛି ଏଇଠି ଆମର KYC କାଳିଆ ଯୋଜନା, ସେଥିପାଇଁ ଉପରେ ଲେଖିଛି କମ୍ପ୍ଲିଟ୍ ୟର୍ KYC। କମ୍ପ୍ଲିଟ୍ ୟର୍ KYC କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏହିପରି ପେଜ୍ଟି ଓପନ୍ ହେବ। ଏଥିରେ ଆପଣଙ୍କର ଦେଇଛି ଆଧାର ନମ୍ବର ଦେଇଛି, ଏଇଠି ଆଧାର ନମ୍ବର ପ୍ରଥମେ ମାରିବେ। ଆଧାର ନମ୍ବର ମାରିସାରିଲା ପରେ ଏ ଯେଉଁ ଟିକ୍ ଅପ୍ସନ୍ ଦେଇଛି, ଟିକ୍ ମାରିଲା ପରେ ଭେରିଫାଇ କରିବେ। କ'ଣ ଏହାକୁ ଭେରିଫାଇ କରିବେ, ଯଦି ବି ଆପଣଙ୍କର ଲିଷ୍ଟ ଅଛି କିନ୍ତୁ ଆପଣ KYC କରିନାହାନ୍ତି, ତେଣୁ ଆପଣଙ୍କୁ ପେମେଣ୍ଟ ମିଳିବନି, ଏଇଟା ପେଣ୍ଡିଂ ହୋଇକି ରହିବ। ଦ୍ୱିତୀୟତଃ ଆପଣ କିପରି ଜାଣିବେ ଏବଂ କାହାକୁ ଏ ପଇସା ମିଳିବ, ଚାଲନ୍ତୁ ବେନିଫିସିଆରୀ ଲିଷ୍ଟ ଅଛି, ବେନିଫିସିଆରୀ ଲିଷ୍ଟକୁ ଯିବା ଏବଂ ଏଠି ଗୋଟେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା। ଯେପରି ଆମେ ଗୋଟେ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲେ ବାଲେଶ୍ୱର, ତା'ପରେ ତା'ର ବ୍ଲକ୍, ବ୍ଲକ୍ ଆମର ବାହାନଗା, ବାହାନଗା ମାରିସାରିଲା ପରେ GP ଆସିବ, GP ସିଲେକ୍ଟ କରିବା। ଅଞ୍ଜୁ, ଅଞ୍ଜୁ କଲା ପରେ ଭିୟୁ ଦେଖାଇବ, ଏଠି ଯେତେବେଳେ ଭିୟୁ ଦେଖାଇବ, ଭିୟୁରେ ଦୁଇଟି ଅପସନ୍ ଅଛି, ଗ୍ରାମ ପଞ୍ଚାୟତ ଅଛି ଅଞ୍ଜୁ, ତା'ପରେ ଅଛି ଡାଉନଲୋଡ଼୍ ସ୍ମଲ୍ ଆଣ୍ଡ ମାର୍ଜିନାଲ୍ ଫାର୍ମର୍ସ, ତାର ସେକେଣ୍ଡ ଅପସନ୍ ଅଛି ଡାଉନଲୋଡ଼୍ ଲ୍ୟାଣ୍ଡଲେସ୍ ଏଗ୍ରିକଲଚରାଲ ଫାର୍ମର୍ସ। ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା ହେଇଛି କାଳିଆ ଯୋଜନା ପାଇଁ, ଏହି ଯୋଜନାରେ ଆପଣଙ୍କୁ ଲ୍ୟାଣ୍ଡଲେସ୍ ଫାର୍ମର୍ ବା ଭୂମିହୀନ ଲୋକଙ୍କୁ 1000 ଟଙ୍କା କିସ୍ତି ମିଳିବ। ତେଣୁ ଏଇ ଯେଉଁ ଲ୍ୟାଣ୍ଡଲେସ୍ ଫାର୍ମର୍ରେ ଆପଣ କ୍ଲିକ୍ କରିକି PDFଟି ଡାଉନଲୋଡ଼୍ କରିବେ। PDFଟି ଡାଉନଲୋଡ଼୍ କଲାପରେ ଏହିପରି ଭାବେ ଆପଣଙ୍କୁ ଆସିବ କାଳିଆ ଯୋଜନା ବେନିଫିସିଆରୀ ଲ୍ୟାଣ୍ଡଲେସ୍ ହାଉସ୍ ହୋଲ୍ଡ ଅଞ୍ଜୁ, ତା'ପରେ ଏଇଠି ଆସିବ। ଏଇଠି ଆସିଲା ପରେ ଆପଣ ଏଇଠି ଦେଖିପାରିବେ କି ଆପଣଙ୍କ ଲିଷ୍ଟରେ ନାଁ ଅଛି କି ନାହିଁ। ତେଣୁ ପ୍ରଥମେ ଦେଖିଲା ପୂର୍ବରୁ ଆପଣଙ୍କୁ ଗୋଟେ ଦୁଇଟି ଜିନିଷ ଜାଣିବାକୁ ପଡ଼ିବ, ଜାଣିବାକୁ ପଡ଼ିବ କି ପ୍ରଥମେ ଆପଣଙ୍କର ନାଁ କେଉଁଥିରେ ଯଦି ଥାଏ, ତାହେଲେ ଆପଣ କମ୍ପ୍ଲିଟଲି KYC ବା ଏଇ ଯେଉଁ ଅପସନ୍ଟିକୁ ଆପଣ ପ୍ରଥମେ ମାରିବେ, ମାରିସାରିବା ପରେ ଆପଣଙ୍କର KYC କମ୍ପ୍ଲିଟ୍ କରିବେ। ନହେଲେ ଏଥି ଏଇ ଯେଉଁ କାଳିଆ ଯୋଜନାରେ 1000 ଟଙ୍କା ଲେଖାଏଁ ଆପଣଙ୍କୁ ବଞ୍ଚିତ ହେବେ। ଠିକ୍ ଅଛି ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓ ଦେଖା ହେବ। ଜୟ ଜଗନ୍ନାଥ।